भागेगी। କୋଉଠି ଜମା ପାଣି ଚୋକିନି। ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ। ଭାଗିକି ଧୋକା ହେଇଥାନ୍ତା। ତୁ ପଚାରୁଛୁ ମହାଦେବଙ୍କ ପାଖକୁ କେମିତି ନ ଯିବା? ଇନ୍ଦ୍ରେଶ୍ୱର। ହଁ ଇନ୍ଦ୍ରେଶ୍ୱର, କିନ୍ତୁ ଶୀଘ୍ର ବାହାରିବାକୁ ପଡିବ। ସେଇ 5ଟା 6ଟା ଭିତରେ ବାହାରି ପଡିବ। ଶୀଘ୍ର ବାହାରିବାକୁ ପଡିବ। ଆରେ ଲେଟ୍ ଆମର ପ୍ରବଳ ଭିଡ଼ ହବ ଆଜି। ଗୋଟେ ମୁଣ୍ଡିଆ ସାଧା ଲାଗିଲା ଆଉ ସାଧା ଲାଗିଲା ଲୋକ ମୁହଁ ମାଡିକି ତଳେ ପଇଲା। ମନେ ଅଛି କି ନାଇଁ? ହଁ, ଭୋଜି ହଉଥିଲା ଟିଉସନରେ। ହଁ, ସ୍କୁଲରେ ଭୋଜି ହଉଥିଲା। ଅଭଦ୍ର କହିଲେ ତୁ। ଟ୍ରେନ ଯାଉଛି ତାପରେ କଣ କହିଲୁ? ରେଳ କହିଲି। ରେଳ କହିଲୁ ନା ଆଉ କଣ କହିଲୁ? କେତେ ଉପରେ ଆମେ ଅଛେ? ଟିକି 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 ଏମିତି ମୋବାଇଲ ଟା ଧର, ଲାଜ ଜବର କିଛି ନାହିଁ। ଗୋଟେ ବାଡି କରିଦବା ଷ୍ଟିକ୍।
ନାଇଁ ଗୋଟେ ଗୋଟେ ବ୍ଲଗ ବନେଇବା କଥା। ହଉ ଆରେ ଭିଉ ତମର 4 ଜଣ ଦେଖନ୍ତୁ କି 24 ଜଣ ଦେଖନ୍ତୁ। ଏଇଠି ଏଇଟା ବଡ ଗଛ ହେଇଥିଲେ ଏଠି ଗୋଟେ ଦୋଳିଟେ ଲଗେଇଲା ଖାଲି ଝୁଲିଆ ବଢିଆ। ରାତିରେ ଦୋଳି କଣ ଛାଡିବୁ ନା କଣ ଶଳା ଭୂତ ପ୍ରେତ ଆସିକି ପୁରା ଢୋ କରିଦେବେ ନା କଣ ରକି? ତମେ ଗୋଟେ ଗୋଟେ ସିଏ କେହି ଦେଖନ୍ତୁ କି ନ ଦେଖନ୍ତୁ ହଁ କି ନାଇଁ ଭିଡିଓ ପକା ପକେଇଲେ କଣ ଯଦି ହଉ ଭାଇରାଲ ହେଇଗଲା ଭାଇରାଲ ହଁ ଆଁ? ହେଇଗଲେ ହେଇଯିବ। ହେଇଗଲା ହେଇଯିବ ଆଉ। ନାଇଁ ହାତ ବହୁତ ଦର୍ଜ ହଉଛି ଏମିତି ଧରିଲେ ହାତ ଦର୍ଜ ହଉଛି। ଆଉ ଏବେ ଆମ ମନ୍ଦିର କଣ ମହାବୀର ମନ୍ଦିର ମହାବୀର ମନ୍ଦିରଙ୍କ ଦେଖା ସରିଲା। ଦେଖା କଣ କହୁଛି ପୂଜା ପୂଜି ସବୁ ସରିଲା। ଆମେ ଏବେ ଯାଉଛୁ ପୁଣି ଦେଖାହବ ନେକ୍ସଟ କଣ ସଂକ୍ରାନ୍ତି ସଂକ୍ରାନ୍ତି। ଆର ହଁ ନାଇଁ ଠିକ କଥା ସଂକ୍ରାନ୍ତିରେ ଆମେ ଏପଟେ ସେପଟେ ଖାଲି ବୁଲାବୁଲି କରିବା ପାଇଁ ଯାଉ। ସେଥିପାଇଁ କହିଲା ନେକ୍ସଟ ସଂକ୍ରାନ୍ତି ଆମର ନେକ୍ସଟ ବ୍ଲଗ ରେ ଦେଖାହବ। ରହୁଛି ଗୁଡ ନାଇଟ୍। ଗୁଡ ନାଇଟ୍।